ବ୍ୟଙ୍ଗ ଦୃଷ୍ଟିକୁ ମୁଁ ସଞ୍ଜୟ ପୁଣି ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏବଂ ଆଜିର ଏପିସୋଡ଼ରେ ମୁଁ ଗୋଟେ ନୂଆ ଅଧ୍ୟାୟ ନେଇ ଆସିଛି, ଗୋଟେ ନୂଆ କଟାକ୍ଷ ନେଇକି ଆସିଛି, ଗୋଟେ ନୂଆ ଘଟଣା ଉପରେ, ଯେଉଁଟା ଆପଣ ଜାଣିଥିବେ ଯେ ବର୍ତ୍ତମାନ ଟୀକାକୁ ନେଇକି ବହୁତ ଜୋରରେ ରାଜନୀତି ଚାଲିଛି। ଯେମିତିକି ଭ୍ୟାକ୍ସିନେସନ୍ ନେଲା ପରେ, ଟୀକା ନେଲା ପରେ ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳୁଛି, ସେଥିରେ କାହାର ଫଟୋ ରହିବ। ଯେମିତି ଦେଖିବେ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବର୍ତ୍ତମାନ ବହୁତ କଥା କଟାକଟି ଚାଲିଛି, ବହୁତ ଯୁକ୍ତିତର୍କ ବି ଲାଗିଛି ଯେ ଫଟୋଟି କାହାର ରହିବ, ଯେ ପ୍ରଧାନମନ୍ତ୍ରୀ ରହିବ ନା କୌଣସି ରାଜ୍ୟ ମୁଖ୍ୟ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ରହିବ। କାରଣ ଯେହେତୁ ଟୀକା ରାଜ୍ୟ ସରକାର କିଣୁଛନ୍ତି, ସେ ଚାହୁଁଛନ୍ତି ତାଙ୍କ ଫଟୋଟି ରହୁ। ଯେହେତୁ କେନ୍ଦ୍ର ସରକାର ଖର୍ଚ୍ଚ କରିକି ଦେଉଛି, ସେ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀର ଫଟୋଟା ରହୁ। ତେଣୁ ତାକୁ ନେଇକି ବର୍ତ୍ତମାନ ବିବାଦ ଚାଲିଛି। ତ ବିବାଦ ଚାଲିଛି ଠିକ୍ କଥା, କିନ୍ତୁ ଏଠି ସାଧାରଣ ଜନତା କିଛି କୋଶ୍ଚିନ୍ ଉଠାଉଛନ୍ତି। ସେଇ ଜନସାଧାରଣ କଥାକୁ ନେଇକି ମୁଁ କଟାକ୍ଷ କରୁଛି ଏଇ ରାଜନେତାମାନଙ୍କ ଉପରେ ଯେ କୋରୋନା ଆସିଥିଲା କେଉଁଠି? ବର୍ତ୍ତମାନ ଯେମିତି ଲକଡାଉନ୍ ଚାଲିଛି ଯେ କରୋନାର ପ୍ରସାର ଯେମିତି ନ ହେବ, କରୋନା ଯେମିତି ଆଗକୁ ନ ବଢ଼େ, ଦରକାର ପରେ ପୋଲିସ ତାକୁ ଲାଠି ବି ମାରିଦେଉଛି, ମାଡ଼ ବି ମାରୁଛି। କିନ୍ତୁ କରୋନା ଯିଏ ଆଣିଛି ପ୍ରଥମେ, ସେଥିପାଇଁ କିଏ ଦାୟୀ? ଯେଉଁ ଶାସନ ବ୍ୟବସ୍ଥା ଥିଲା ସେଇ କରୋନା ଆସିବା ବେଳେ, ତାଙ୍କର ଏଇ ଦୁର୍ବଳ ଶାସନ ବ୍ୟବସ୍ଥା ପାଇଁ ହିଁ କରୋନା ଆସିଛି। କିନ୍ତୁ ସେ ଦୋଷ କେହି ଉଠାଉନାହାନ୍ତି, କାରଣ ଭୁଲ ଯେହେତୁ ତାଙ୍କରି, ଭୁଲ ଯେହେତୁ ତାଙ୍କର ଶାସନ ବ୍ୟବସ୍ଥାର, ସେଥିପାଇଁ କରୋନା ଆସିଛି, ସେ ଭୁଲଟାକୁ କେହି ଉଠାଉନାହାନ୍ତି। ତେବେ ଚାଲନ୍ତୁ ଗୋଟେ କଟାକ୍ଷ ଶୁଣ ଆମ ରାଜନେତାଙ୍କ ଉପରେ, ସେ ବିଜ୍ଞାପନ କାହିଁକି ଚାହାନ୍ତି ଆଉ ବିଜ୍ଞାପନର କ'ଣ ସବୁ ପ୍ରାଧାନ୍ୟ ରହିଛି। ତେବେ ଏଠି ଜନସାଧାରଣ କୋଶ୍ଚିନ୍ ଉଠାଉଛନ୍ତି ଯେ ଯଦି କୋରୋନା ଦୁର୍ବଳ ଶାସନ ବ୍ୟବସ୍ଥା ଯୋଗୁଁ ଆସିଛି ଆଉ କୋଭିଡ଼ ଟେଷ୍ଟ ସମୟରେ ତାଙ୍କ ରିପୋର୍ଟରେ କୌଣସି ଫଟୋ ରହୁନି, କୌଣସି ବିଜ୍ଞାପନ ରହୁନି କୌଣସି ରାଜନେତାଙ୍କର, ତେବେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ରେ କାହିଁକି କାହାର ଫଟୋ ନେବାକୁ ଏତେ ମାରପିଟ ଚାଲିଛି? କାହିଁକି ଏତେ କଥା କଟାକଟି ଚାଲିଛି ଯେ ଭ୍ୟାକ୍ସିନେସନ୍ ରିପୋର୍ଟରେ କାହାର ଫଟୋ ରହିବ? କାରଣ ଯେହେତୁ ସେ କିଛି ଭଲ କାମ କରୁଛନ୍ତି, ସେଥିପାଇଁ ଚାହୁଁଛନ୍ତି ସେ ତାଙ୍କ ଫଟୋ ରହୁ। କିନ୍ତୁ କୋଭିଡ଼ ଟେଷ୍ଟରେ କୌଣସି ଫଟୋ ଯାଇ ରହୁନାହିଁ, କାରଣ ଯେହେତୁ କୋଭିଡ଼ଟାକୁ ସେ ନିଜେ ହିଁ ଆରମ୍ଭ କରିଦେଇଛନ୍ତି, ନିଜେ ହିଁ ପ୍ରଚାର ପ୍ରସାର କରାଇ ଦେଇଛନ୍ତି, ତେଣୁ ତା ରିପୋର୍ଟରେ ନାଁ ଚାହୁଁନାହାନ୍ତି। କାରଣ ଏଠି ଖୁଣ ଥିବା ଜିନିଷକୁ କେହି ନାଁ ନେବାକୁ ଚାହାନ୍ତିନି, ଗୁଣ ଥିବା ଜିନିଷରେ ସେ ସମସ୍ତେ ନାଁ ନେବାକୁ ଚାହାନ୍ତି। ସେଥିପାଇଁ ତାଙ୍କ ଫଟୋଟି ନିହାତି ବିଜ୍ଞାପନର ଦରକାର। ତେବେ ଚାଲନ୍ତୁ ଗୋଟେ କଟାକ୍ଷ ଶୁଣ ଆମ ରାଜନେତାଙ୍କ ଉପରେ, ସେ ବିଜ୍ଞାପନ କାହିଁକି ଚାହାନ୍ତି ଆଉ ବିଜ୍ଞାପନର କ'ଣ ସବୁ ପ୍ରାଧାନ୍ୟ ରହିଛି। ସାଧାରଣ ଲୋକ ମରିଲେ ମରନ୍ତୁ, ତାଙ୍କର କ'ଣ ଯାଇଛି? ସିଏ ପରା ନେତା ଦୈବ ବିଧାତା, ସିଏ ପରା ନେତା ଦୈବ ବିଧାତା, ବିଜ୍ଞାପନ ଲୋଡ଼ା ରହିଛି। ରୋଗ ତ ତା ବାଟେ ଯାଉଛି, ଏଠି ରୋଗ ତା ବାଟେ ଯାଉଛି, ତାଙ୍କର ତ ଲୋଡ଼ା ପ୍ରଚାର ପ୍ରସାର, ତାଙ୍କର ତ ଲୋଡ଼ା ପ୍ରଚାର ପ୍ରସାର, କ୍ଷମତା ହାତରେ ରହିଛି। ଡାହାଣୀ ହୋଇକି ଲଗେଇଛି ସିନା, ଡାହାଣୀ ହୋଇକି ଲଗେଇଛି ସିନା, ଯେହେତୁ ସେ ଆମ ଶାସକ, ଗୁଣିଆ ହୋଇକି ଛଡ଼ାଉଛି ଏବେ ବାଣ୍ଟୁଛି ରୋଗର ଔଷଧ। ଡାହାଣୀ ହୋଇକି ଲଗେଇଛି ସିନା, ଯେହେତୁ ସେ ଆମ ଶାସକ, ଗୁଣିଆ ହୋଇକି ଛଡ଼ାଉଛି ଏବେ ବାଣ୍ଟୁଛି ରୋଗର ଔଷଧ। ଯେହେତୁ ଦେଶର ଶାସକ ସେ, ଯେହେତୁ ଆମର ଶାସକ, ବିନା ବିଜ୍ଞାପନେ ଶାନ୍ତିକି ମିଳୁଛି, ବିନା ବିଜ୍ଞାପନେ ଶାନ୍ତିକି ମିଳୁଛି, ବିଜ୍ଞାପନର ଯେ ଖାଦକ। ଟୀକା ନ ଖାଇକି ଆଗକୁ କେମିତି, ଟୀକା ନ ଖାଇକି ଆଗକୁ କେମିତି କୋରୋନା ସହିତ ଲଢ଼ିବ? ସରକାରୀ ଖର୍ଚ୍ଚରେ ଟୀକା ନିଅ ତୁମେ, ସରକାରୀ ଖର୍ଚ୍ଚରେ ଟୀକା ନିଅ ତୁମେ, ପ୍ରମାଣପତ୍ରଟେ ମିଳିବ। ଫଟୋଟା ନିହାତି ଦେଖିବ, ସେ ରିପୋର୍ଟରେ ଫଟୋଟା ନିହାତି ଦେଖିବ। ଚୌକିଦାର ପରା ସବୁଠାରେ ଛିଡ଼ା, ଚୌକିଦାର ପରା ସବୁଠାରେ ଛିଡ଼ା, ଏକଥାକୁ ଭୁଲି ନଯିବ। କୋଭିଡ଼ ଟେଷ୍ଟ କରିଲେ ଜନତା, କୋଭିଡ଼ ଟେଷ୍ଟ କରିଲେ ଜନତା, ସରକାର ଖର୍ଚ୍ଚ କରୁଛି। ରିପୋର୍ଟରେ ନାହିଁ ଗୋଟେ ବିଜ୍ଞାପନ, ସେ ରିପୋର୍ଟରେ ନାହିଁ ଗୋଟେ ବିଜ୍ଞାପନ, ଚିହ୍ନ ଯାହା ଖାଲି ରହିଛି। ମିଶାଣ ଚିହ୍ନଟା ଟେନସନ୍ ଦିଏ, ମିଶାଣ ଚିହ୍ନଟା ଟେନସନ୍ ଦିଏ, ଫେଡ଼ାଣରେ ଶାନ୍ତି ପାଉଛି, ହେଲେ ରିପୋର୍ଟରେ ନାହିଁ ଗୋଟେ ବିଜ୍ଞାପନ, ଚିହ୍ନ ଯାହା ଖାଲି ରହିଛି। ମୋଦି ବି ଏକଥା ଜାଣିଛି, ଏଠି ମୋଦି ବି ଏକଥା ଜାଣିଛି। ଫଟୋ ଯଦି ଦେବ ସେଇ ରିପୋର୍ଟରେ, ଫଟୋ ଯଦି ଦେବ ସେଇ ରିପୋର୍ଟରେ, ତାର ସାଇଡ୍ ଇଫେକ୍ଟ ରହିଛି, ତାର ସାଇଡ୍ ଇଫେକ୍ଟ ରହିଛି। ତେବେ ଇଏ ଥିଲା ଆଜି ରାଜନେତାମାନଙ୍କ ଉପରେ ଏକ କଟାକ୍ଷ ଯେ କରୋନା ସମୟରେ କି ବିଜ୍ଞାପନ ରାଜନୀତି ଦେବ କରିବାକୁ ହିଁ ପଛଉନାହାନ୍ତି। ତେଣୁ ଏଭଳି କଟାକ୍ଷ, ଏଭଳି ବ୍ୟଙ୍ଗ ତାଙ୍କ ଉପରେ ଆଗକୁ ବି ରହି ଚାଲିଥିବ ଏବଂ ନୂଆ କଟାକ୍ଷ ସହିତ ମୁଁ ବି ଆସିବି ଏହି ସବୁ ସବଜେକ୍ଟ ନେଇ। ତେଣୁ ଯଦି ଆପଣଙ୍କୁ ଏ କବିତାଟି ଭଲ ଲାଗିଥାଏ, ତ ଆପଣ ନିହାତି ସେୟାର କରନ୍ତୁ ଏବଂ ଆପଣଙ୍କର ନିହାତି ମୂଲ୍ୟବାନ ମତାମତଟି ମୋତେ ଦେବେ, ଯେମିତି ମୁଁ କିଛି ଆଗକୁ କିଛି ନୂଆ ଭିଡ଼ିଓ କରିବେ ସେ ସାହାଯ୍ୟ କରିବ। ତେଣୁ ଆଜି ପାଇଁ ରହୁଛି, ଆପଣଙ୍କୁ ଧନ୍ୟବାଦ।